आज दिन सारा एत सब कम आसीଯିବ ବୋଲି କେବେ ବି କଳ୍ପନା କରିନଥିଲି। ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ଆଜି ଥିଲା ଶନିବାର, ଅଫିସର ଛୁଟି ଆଉ ଗ୍ରୋସରୀ ଆଣିବାର ଦିନ। ସକାଳେ ଆରାମସେ ଉଠିକି ଆମେ ରେଡ଼ି ହେଇଗଲୁ ଗ୍ରୋସରୀ ଆଣିଯିବାକୁ। ବାହାରକୁ ଆସିକି ଜଣାପଡ଼ିଲା କି ଗାଡ଼ିରୁ ସ୍ନୋ ହଟେଇବାର ଅଛି। ଯେଉଁ ଭଳିଆ ଶୀତ ହେଉଛି ତଥାପି କଷ୍ଟମଷ୍ଟେ 2 ଜଣ ମିଶିକି ଗାଡ଼ିରୁ ବରଫ ହଟେଇଦେଲୁ। ହାତ ଏଭଳିଆ ଫ୍ରିଜ୍ ହେଇଗଲା କି ମ୍ୟାଡ଼ାମ୍ ସିଧା ଘରକୁ ଧାଇଁଲେ। ଆଉ ଇଏ ହେଉଛି ମ୍ୟାଡ଼ାମଙ୍କର ହାତର ଅବସ୍ଥା। କିଛି ସମୟ ଘରେ ରିଲାକ୍ସ ହେଇକି ଆମେ ପୁଣି ଥରେ ବାହାରିଲୁ। ଗ୍ରୋସରୀ ଆଣିବାକୁ ଆମେ ଫାଷ୍ଟ ପହଞ୍ଚିଗଲୁ ୱାଲମାର୍ଟରେ। ଗୋଟେ ଗୋଟେ କରିକି ମ୍ୟାଡ଼ାମ୍ ସବୁ ଜିନିଷ ନେଇ ଆସିଲେ। ବିଲିଂ କରିକି ଆମେ ବାହାରିଗଲୁ ୱାଲମାର୍ଟରୁ। ମୋ ସାଙ୍ଗ ପାଇଁ 2-3ଟା ଜିନିଷ ଆଣିବାର ଥିଲା। ସେଥିପାଇଁ ୱାଲମାର୍ଟରୁ ଆମେ ଆସିଗଲୁ ଆଉ ଗୋଟେ ଗ୍ରୋସରୀ ଦୋକାନକୁ। ସାଙ୍ଗର ଜିନିଷ ତ ନେଇଗଲୁ, କିନ୍ତୁ ମ୍ୟାଡ଼ାମ୍ କହିଲେ କି ଯେତେବେଳେ ଆସିଛନ୍ତି ତ 1-2ଟା ଜିନିଷ ଆମେ ବି ନେଇଯିବା। ଆଉ ଜିନିଷ ନଉ ନଉ 1-2ଟାରୁ ହେଇଗଲା ଏତିକି। ନାଇଁ ଏତିକି। ଜିନିଷ ନେଇକି ବିଲିଂ କରିକି ଆମେ ବାହାରିଗଲୁ ଦୋକାନରୁ। ଗାଡ଼ି ପାଖକୁ ଯାଇଥିଲୁ କି ଗାଡ଼ିକୁ ଦେଖିକି ମ୍ୟାଡ଼ାମ୍ କହିଲେ ଆଜି କାର୍ ୱାଶ୍ କରିଦେବା, ଗାଡ଼ି କାଦୁଅ ହେଇଯାଇଛି। ତ ଆଉ କ'ଣ, କାର୍ ୱାଶ୍ କରିବାକୁ ପଳେଇଲୁ। ଭାଗ୍ୟକୁ ଭିଡ଼ ନଥିଲା, ନହେଲେ ବହୁତ ସମୟ ଲାଗିଯାଇଥାନ୍ତା। କାର୍ ୱାଶ୍ କରିକି ଆମେ ପହଞ୍ଚିଗଲୁ ଘରକୁ। ଜିନିଷ ନେଇକି ଗଲାବେଳକୁ ଚାବିଟା ସ୍ନୋରେ ପଡ଼ିଗଲା। ଚାବିକୁ ଆଣିଲା ପରେ ଇଏ ଥିଲା ମୋ ହାଲତ। ଘରକୁ ପଶୁ ପଶୁ ଏତେ ଭୋକ କି ଗୋଟେ କୁରକୁରେ ପ୍ୟାକେଟ୍ ଆଉ ଗୋଟେ ମଫିନ୍ ଦବେଇଦେଲି। ଫ୍ରେଶ୍ ପରିବା ଆସିଥିଲା ବୋଲି ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଲା। ସୋ ମ୍ୟାଡ଼ାମ୍ ବନେଇଦେଲେ ଗୋଟେ ବଢ଼ିଆ ଲଞ୍ଚ କରିକି ସିଧା ବେଡ଼୍ରେ ପଡ଼ିଗଲି। ସୋ ଦ୍ୟାଟ୍ସ ଇଟ୍ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।